ଅଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଆଠମଲ୍ଲିକ ଜଗନ୍ନାଥପୁର ଗାଁରେ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଦୂଷିତ ଫ୍ଲୋରାଇଡ୍ ପାଣି ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ। ଦୁଇ ବର୍ଷରେ ଗଲାଣି 10ରୁ ଅଧିକ ଲୋକଙ୍କ ଜୀବନ। ଅନୁଗୁଳ ଆଠମଲ୍ଲିକ ବ୍ଲକର ଜଗନ୍ନାଥପୁରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗାଁରେ ଥିବା 5ଟି ନଳକୂଅରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି। ଏହି ପାଣି ପିଇ ଲୋକମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ନଳକୂପର ପାଣିରେ ଗୁଣ୍ଡ ମିଶା କଳା ପାଣି ବାହାରୁଥିଲେ ମଧ୍ୟ ଗାଁ ଲୋକେ ପିଇବାକୁ ବାଧ୍ୟ ହେଉଛନ୍ତି। ଏହି ଫ୍ଲୋରାଇଡ୍ ମିଶା ପାଣି ପିଇବା ଯୋଗୁଁ ଗ୍ରାମରେ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଡନୀ ରୋଗରେ 2 ବର୍ଷରେ 10ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଫ୍ଲୋରାଇଡ୍ ମିଶା ପାଣି ପିଇ ଲୋକଙ୍କ ଦାନ୍ତ ହଳଦିଆ ଓ କଳା ପଡ଼ିଯାଉଥିବା ଅଭିଯୋଗ ହୋଇଛି। ପାଣି ଆମର ଏଠି କୌଣସି ସପ୍ଲାଇ ପାଣି ନାହିଁ କି ଆଉ ଯୋଉ ବୋରିଂ ଗୋଟେ ଦେଇଛି 20,000 ତାର କେବୁଲ ତାର ବି ଛିଣ୍ଡିକି ଇଏ ଆଉ ପାଣି 7-8 ମାସ ହେଲା ନା ଆମେ ପୁରା ବିଷୟ ବାଡ଼ିଏ ବଗିଚା କିଛି ପିଏ ଖାଇବା ଲାଗି ତ ମେନ୍ ସମସ୍ୟା ପାଣି ହଉନି। କିଡ଼ନୀ ପେସେଣ୍ଟ ଖରାପ ପାଣି ବ୍ୟବହାର କରିକି ସବୁ ଅଛନ୍ତି ଆଜ୍ଞା ଆମ ଗାଁରେ ଜଣେ ଯୋଉ ଅନେକ ଥର ହଁ ସବୁ ହେଇଯିବ ବୋଲି କହନ୍ତି ଆଉ କିଛି ଏପର୍ଯ୍ୟନ୍ତ ନାହିଁ। ଆଉ ପାଣି ପାଇଁ ବହୁତ ଅସୁବିଧା ହଉଛି ଆଉ କିଡ଼ନୀ ପେସେଣ୍ଟ ବି ଅଛନ୍ତି। ନଳକୂଅ ପାଣି ପିଇକିରି ବହୁତ ଦେହ ପା ଖରାପ ରହୁଛି। ପାଣି ଲାଗି ଆମ କିଛି ଅସୁବିଧା ନଳକୂଅ ଅଛି ପାଣି ଗନ୍ଧିଆ ଯେ ପିଇ ହଉନି। ଜଗନ୍ନାଥପୁର ଗାଁରେ ପାଖାପାଖି 300 ଲୋକେ ବସବାସ କରୁଛନ୍ତି। ପାନୀୟ ଜଳ ସମସ୍ୟା ନେଇ ସେମାନେ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନଥିବା ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି। 24 ବର୍ଷର ସ୍ଥାୟୀ ବିଜେଡି ସରକାରରେ ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ମିଳିପାରିଲା ନାହିଁ। ସରକାର ପାନୀୟ ଜଳ ସମସ୍ୟାର ସମାଧାନ କରିବେ ବୋଲି ଗାଁ ଲୋକେ ଆଶା ରଖିଛନ୍ତି। ଅସୁବିଧା ଆଜ୍ଞା ଏଇ ପାଣିରେ ରୋଷେଇ କରୁଛନ୍ତି ସମସ୍ତେ, ଏଇ ପାଣିରେ ଖାଉଛନ୍ତି, ଏଇ ପାଣିରେ ଗାଧୋଉଛନ୍ତି, ଏଥିରେ ବହୁତ ବେମାର ହେଉଛି। କିଡନୀ ଫେଲ 4-5 ଜଣ ଏମିତିରେ ଆମର କିଡନୀ ଫେଲ ପେସେଣ୍ଟ ଅଛନ୍ତି ଆମ ଗାଁରେ, ଯେଉଁଟାକି ଆସିବା ପାଇଁ ସୁବିଧା ହେଉନାହାନ୍ତି। ଏମିତିରେ ବି ବହୁତ ଲୋକ ଏଇସବୁ ପାଣି ଖାଇକି ବହୁତ ଜୀବନ ଗଲାଣି ଏଇସବୁରେ। ଏମିତି ହେଇକି 15-17 ବର୍ଷ ହେଲାଣି ପାଣିର ବ୍ୟବସ୍ଥା ବି କିଛି ହେଇପାରୁନି। ଏ ନଳକ ବହୁତ ଖରାପ ଅଛି, ସବୁ ପାଣି ଖାଇ ହଉନି, କିଛି ହଉନି, ସିସା ପାଣି ପଡ଼ିଛି। ହେଟା କମ୍ପ୍ଲେନ୍ ଦେଇଥିଲି ସରପଞ୍ଚ ବାବୁଲା କହିଥିଲି, ଇଏ ବୁଲା କହିଥିଲି, ଆଉ କରିଦେବା ହିନ୍ଦୁ ବୋଲେ ନାଇଁ କରି ବର୍ଷା ହେଲା ନା। ପାଣି ଲାଗିବା ଭାରି ଅସୁବିଧା, ପାଣି ଟିକେ ଖାଇବା ପିଇବା ଲାଗି କିଛି ବା ନାହିଁ, କାହିଁ ସୁବିଧା ଜାଣିଲ ମରିଯାଉଛୁ ଖାଇବା ଲାଗି ପାଣି ଟିକେ ପାଣି ଆମ ସୁବିଧା କର, ଆମେ ନହେଲେ ପାଣି ଡଣ୍ଟି ଶୁଖିକି ମଲୁ, ପାଣି ଭାରି ଅସୁବିଧା ବୋଲି ଆଉ କହୁ ଆଉ କିଏ କହିବା। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।